ଜଳ କଷ୍ଟ। ଆପଣ ଭାବୁଥିବେ ଖରା ଦିନ ଆରମ୍ଭ ହୋଇନି, ଜଳ କଷ୍ଟ ଆସିଲା କେଉଁଠୁ? ନା, ଏଠି ଖରା ଦିନ କିମ୍ବା ବର୍ଷା ଦିନର କୌଣସି ସମ୍ପର୍କ ନାହିଁ। ବର୍ଷା ତମାମ ଏଠି ଜଳ କଷ୍ଟ ଲାଗି ରହିଛି। ଯେଉଁ ଚୁଆରୁ ଗାଈ, ଗୋରୁ, ଛେଳି, ମେଣ୍ଢା ପାଣି ପିଉଛନ୍ତି, ସେହି ଚୁଆରୁ ପାଣି ପିଉଛନ୍ତି ମଣିଷ। ସ୍ୱାଧୀନତାର 70 ବର୍ଷ ପରେ ବିକାଶର ଏଭଳି ବିପରୀତ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ହରିଚନ୍ଦନପୁର ବ୍ଲକ ବଡ଼ ସିଆଡ଼ିମାଳ ପଞ୍ଚାୟତ ପୁରୁଣା ସାହି ଗାଁରେ। ଗାଁ ମୁଣ୍ଡରେ ଥିବା ଏ ଚୁଆ ଗାଁଟା ଯାକର ଜୀବନ। ଏଠି ଗାଈ, ଗୋରୁ, ଛେଳି, ମେଣ୍ଢା ପାଣି ପିଅନ୍ତି, ଆଉ ଏଠି ବି ପିଅନ୍ତି ମଣିଷ। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ବଡ଼ ସିଆଡ଼ିମାଳ ପଞ୍ଚାୟତ ପୁରୁଣାସାହି ଗାଁର ଏ ଦୃଶ୍ୟ। ଚୁଆ ପାଖରେ ଚରୁଛନ୍ତି ଗାଈ ଗୋରୁ, ଚୁଆ ପାଣିରେ ଖେଳୁଛନ୍ତି ବେଙ୍ଗ। ପତ୍ର ପଡ଼ି ପଚି ଯାଇଛି ଆଉ ନେଳି ପଡ଼ି ପୋକ ବି ହୋଇଯାଇଛି, ତଥାପି ଏ ଚୁଆ ପାଣି ମୁନ୍ଦାକ ପୁରୁଣାସାହି ଗାଁକୁ ବଞ୍ଚାଇ ରଖିଛି। ଏ ଚୁଆ ପାଣି ପିଉଛୁ ସବୁବେଳେ। ପତ୍ର ପଚା ସବୁ ରହିଛି, ଅପରିଷ୍କାର ଏମିତି ସବୁ ଜୁବ୍ରା, ଏଇ ପତ୍ର, ଛେଳି, କୁକୁର ସବୁ ପାଣି, ବଳଦ ସବୁ ପିଉଛନ୍ତି। ପଚା ପାଣି ସବୁ ପିଉଛୁ। ଆଉ ଏ କାହିଁ କହିବୁ ଆମେ? ଆଉ କହି କହି ତ ସଭ୍ୟକୁ କହିନୁ, ସେଇ ଚେୟାରମ୍ୟାନକୁ, ଆଉ କୁଡ଼ି ଦେବା, କୁଡ଼ି ଦେବା, ଟିଅଲ କରିଦେବା, କରିଦେବା କହିଲା, କାହିଁ ହଉନାହିଁ। ହଁ, ହଉନାହିଁ, ଆଉ କି କରବା? ଯାହାହେଲେ ବୁଢୀ ଲୋକ ଗୋଟେ ଗୋଟେ ଗରାରେ ବୁହୁଛି। ଆଉ ନିତି ସକାଳେ ଆଉ ଉପରବେଳା ଚୁଆକୁ ପାଣି ପାଇଁ ଆସନ୍ତି ଗାଁ ଲୋକେ। ହାଣ୍ଡି, ମାଠିଆ, ଗରା ଧରି ଆସନ୍ତି। ଥରେ ହାଣ୍ଡି ମୁହଁରେ କପଡ଼ା ଦେଇ ପାଣି ନେଲେ ତଉଲିଆ ପୁରା ନେଳି ପଡ଼ିଯାଉଛି। ତଥାପି ନହେଲେ ଅଚଳ ନ୍ୟାୟରେ ଲୋକେ ପାଣି ମୁନ୍ଦେ ନେବାକୁ ବାଧ୍ୟ। ବର୍ଷ 12 ମାସ ଏମିତି ଜଳକଷ୍ଟ ଭୋଗୁଛନ୍ତି ପୁରୁଣା ସାହି ଗାଁ ଲୋକେ। ତେବେ ପ୍ରଶାସନର ଯୁକ୍ତି କିନ୍ତୁ ଭିନ୍ନ। ଗାଁର ଘରଗୁଡ଼ିକ ମଧ୍ୟରେ ବ୍ୟବଧାନ ଅଧିକ ଥିବାରୁ ନଳକୂଅ ଖୋଳିବା ସମ୍ଭବ ହୋଇପାରୁନି। ଖରାଦିନେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଥିବା କହି ନିଜ ଉପରୁ ଦୋଷ ଛଡ଼ାଇ ଦେଇଛି ପ୍ରଶାସନ। ଯେହେତୁ ଆଦିବାସୀ ଅଞ୍ଚଳ, ସେଠି ଲୋକ ଗୁଡ଼ାକ ସବୁ ବିଭିନ୍ନ ମାନେ ଦୂରତାରେ ସବୁ ଘର କରିକି ରହୁଛନ୍ତି। ତେଣୁ ଘର ପାଖରୁ ଟ୍ୟୁବୱେଲଟା ନିଶ୍ଚୟ ଦୂର ହେଉଥିବ, କିନ୍ତୁ ହାବିଟ ଜନସଂଖ୍ୟାକୁ ଦେଖିଲେ ଟ୍ୟୁବୱେଲ ଅନୁପାତ ଠିକ୍ ଅଛି। କିନ୍ତୁ ମୁଁ ମୋ ପାଖରେ ଯେତିକି ଖବର ଅଛି, ଆମେ ପ୍ରତିବର୍ଷ ସେ ଗାଁରେ ଟ୍ୟୁବୱେଲଟା ବି ଡ୍ରାଏ ହେଇଯାଏ, ମୋର ମୁଁ ଜାଣିଛି। ଆଉ ସେଠି ଆମେ ଟ୍ୟାଙ୍କରରେ ବି ପାଣି ଯୋଗାଉ ପ୍ରତିବର୍ଷ। କଥା କଥାକେ କେନ୍ଦ୍ର ଓ ରାଜ୍ୟ ସରକାର ବିକାଶର ବାଜା ବଜାଉଥିବା ବେଳେ ପୁରୁଣା ସାହି ଗାଁର ଏ ଚିତ୍ର ଦେଖାଉଛି ବାସ୍ତବ ଚିତ୍ର। ଦୂଷିତ ପାନୀୟ ଜଳକୁ ଲୋକମାନେ ବାଧ୍ୟ ବାଧକତାମୂଳକ ଭାବରେ ଘରକୁ ନେଇକି ଯାଉଛନ୍ତି, ତାକୁ ନିଜର ପାନୀୟ ଜଳ ରୂପରେ ବ୍ୟବହାର କରୁଛନ୍ତି। ତେବେ ଆମେ କଣ କହିବା, ଏଇ ଗାଁରେ ବିକାଶ କେତେ ଜୋରରେ ପହଞ୍ଚିଛି, କେତେ ମାତ୍ରାରେ ବିକାଶ ପହଞ୍ଚିଛି, ଆଉ ଲୋକମାନଙ୍କର ମୌଳିକ ସୁବିଧା ସୁଯୋଗ କେତେ ମାତ୍ରାରେ ମିଳିପାରିଛି? ଘଟଗାଁରୁ ଯୋଗେଶ ପଣ୍ଡା, ନ୍ୟୁଜ୍ 7।